ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏକ ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ବୋଉ କ'ଣ କ'ଣ ଆମ ବାଡ଼ି ବଗିଚାରେ ଲଗେଇଛି। ଫୁଲ ଗଛଠୁ ଆରମ୍ଭ କରି ପନିପରିବା ଯାଏଁ ସେ ଗଛ ଲଗେଇଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଚାଲନ୍ତୁ। ବୋଉ ତ ଏଠି ଶାଗ ବାଛୁଛି, ସେଠି ନନା ବସିଛନ୍ତି। ଗୋଲାପ ଗଛ ମୁଁ ଲଗେଇଥିଲି। ଆଉ ଏଠି ବୋଉ କଖାରୁର ଗଛ ଲଗେଇଛି। ଦୁଇଟା ମନ୍ଦା କରିଛି, ଏପଟେ ବି ଗୋଟେ ସାଇଡ଼୍ରେ କରିଛି। ଦେଖନ୍ତୁ, ଏଠି ଜହ୍ନି ଗଛ ଥିଲା, ସେ ତ ମରି ସାରିଲାଣି। ଏଇଠି ଗୋଟେ ହେଇଛି କଖାରୁ। ଏଠି ବି ରହିଛି, ଏଇ ମନ୍ଦାରେ ବି ସେ କଖାରୁ ରହିଛି। ତାପରେ ଆଗକୁ ଟିକେ ଯିବା ଚାଲନ୍ତୁ, ସେଠି ବି ସେ କଖାରୁ ରହିଛି। ଏଠି ହେଇଛି ଟମାଟୋ, ସେ ଲଗେଇ ଦେଇଛି ଦୁଇ ଲାଇନ୍। ଏପଟେ ରହିଛି ଧନିଆ। ଧନିଆ ଟିକେ ଟିକେ ଗଛ ଟିକେ ଉଠିଗଲାଣି। ଆଉ ଏଠି ହେଇଛି ଆମର ବରଗୁଡ଼ି। ଏପଟେ ସେ କୋବି ଲାଇନ୍ ସବୁ କରିଦେଇଛି। ଏଠି ହେଇଛି ଉଲକୋବି, ଏଠି ରହିଛି। ଏପଟ ଲାଇନ୍ରେ ବି ଉଲକୋବି ରହିଛି। ସେପଟେ ବନ୍ଧାକୋବି ଆପଣମାନଙ୍କୁ ଦେଖେଇବି। ଏଇଠି ରହିଛି ଆଳୁ ଗଛ। ଆଳୁ ଗଛ ଭିତରେ ସେ ଶାଗ ବି ପକାଇ ଦେଇଥିଲା। ଶାଗ ପ୍ରାୟ ସରି ସରି ଆସିଲାଣି। ବୋଉ ସେଠୁ ଶାଗ ବାଛୁଛି। ଆଉ କିଛି ଅଛି, ଶାଗ ବାଛିଲେ ସେ କାଲି ରୋଷେଇରେ ଶାଗ କରିବ। ଏଇଠି ହେଉଛି ବନ୍ଧାକୋବି। ଏପଟେ ଏଇଟା କୁଶଳା ଶାଗ ବୋଧେ। ଏପଟ ରହିଛି ପାଳଙ୍ଗ ଶାଗ। ଏପଟେ ଏଇଗୁଡ଼ା ସବୁ ପାଳଙ୍ଗ ଶାଗ ରହିଛି। ତାପରେ ଏପଟେ ଆସିଛି ଏଡ଼େ ସରୁ ପିଆଜ କି ପିଆଜ କ'ଣ ରହିଛି, ମୁଁ ଆଉ ତ ଜାଣିନି, କିନ୍ତୁ ଏଠି ପିଆଜ ଗଛ ହିଁ ସେ ଲଗେଇଛି। ଏପଟେ ଏଇଠି ଅଛି କଲରା ଗଛ। କଲରା କେତେ ସୁନ୍ଦର ଦେଖନ୍ତୁ ମାଡ଼ିଛି। ତାପରେ ଏଇଠି ଥିଲା ମନ୍ଦା ଶାଗ। ମନ୍ଦା ଶାଗ ସରି ସାରିଲାଣି। ଏଇଠି ରହିଛି ଟମାଟୋ। ଦେଖନ୍ତୁ, କିଛି ଟମାଟୋ ବି ହେଇଗଲାଣି ଆଉ କିଛି ଫୁଲ ବି ହେଇଛି। ଦେଖନ୍ତୁ, ଛୋଟ ଛୋଟ ଟମାଟୋ ହେଇଯାଇଛି। ଆଉ ଏପଟେ ବି ସେ ପାଳଙ୍ଗ ଶାଗ ରହିଛି। ପାଳଙ୍ଗ ଶାଗ ଭିତରେ ବି ଶାଗ ବି ପକାଇ ଦେଇଛି ମଞ୍ଜି। ଆଉ ଏଠି ଆମର କଦଳୀ କାନ୍ଧିରେ ଦୁଇଟା ଫେଣା ପଡ଼ିଛି ଏଥର। ସେପଟେ ଏପଟେ ଦେଖନ୍ତୁ ଗୋଟେ, ଆଉ ଏଇଠି ଦେଖନ୍ତୁ ଗୋଟେ ପଡ଼ିଛି। ଏଇଠି ଦେଖନ୍ତୁ, ଏଇଟା ପ୍ରାୟ ହେଇ ହେଇ ଆସିଲାଣି। ଏଇଠି ବି ରହିଛି କ'ଣ, ଏଇଗୁଡ଼ା ରହିଥିଲା ଉଲକୋବି ରହିଛି। ଉଲକୋବି ପ୍ରାୟତଃ ରହିଛି। ତାପରେ ଏପଟେ ଆମର ନଳକୂଅ ଅଛି, ଏଇଠୁ ବୋଉ ଗଛରେ ପାଣି ଦିଏ। ଏପଟେ ବି ଗୋଟେ ଦେଖନ୍ତୁ କଲରା ଗଛ। ସେ ଏଇ କଲରାରେ ବହୁତ ଫଳ ଫଳିଲାଣି। ସେ ବହୁତ 3-4 ମାସ ଆଗରୁ ସେ କଲରା ଗଛ। ଏଇଠି ଦେଖନ୍ତୁ ବାଇଗଣ ଗଛ। ବାଇଗଣ ବି ଦେଖନ୍ତୁ ଛୋଟ ଛୋଟ ହେଇଥିବ। କିଛି ଆମେ ନେଲୁଣି ଘରକୁ ବି ଖାଇବା ପାଇଁ। କିଛି ଅଛି ଯେ ଏଇପଟେ ଦେଖନ୍ତୁ, ଏଇଗୁଡ଼ା ହେଇଛି ବନ୍ଧାକୋବି। କେତେ ସୁନ୍ଦର ଦେଖାଯାଉଛି ଏଇ ଲାଇନଟା। ଏଇଠି ହେଇଛି ବରଗୁଡ଼ି ଗଛ, ଏ ବିନ୍ସ ଗଛ ଏଗୁଡ଼ା ରହିଛି। ବରଗୁଡ଼ି ନୁହେଁ, ବିନ୍ସ ଗଛ ରହିଛି। ଏଗୁଡ଼ା ଲଙ୍କା। ଲଙ୍କା ବି ଦେଖନ୍ତୁ ହେଇ ଆସିଲାଣି। କେତେ ଲମ୍ବା ଲମ୍ବା ହେଇଥିବ ଲଙ୍କା ଗୁଡ଼ା। ଦେଖନ୍ତୁ, ଏଇଠି ହେଇ ଆସିଲାଣି। ଆଉ କିଛି ବି ଫୁଲ ବି ହେଇଛି। ଆଉ ଏପଟେ ଏଇଠି କଲରା ଗଛ। ଏଇଟା 3-4 ମାସ ଆଗରୁ କଲରା ଗଛ, ବହୁତ ଫଳିଲାଣି ଏଥିରେ କଲରା ଗଛ। ଏଇଠି ଦେଖନ୍ତୁ ବରଗୁଡ଼ି ବି ହେଇଛି। ଆଉ କାକୁଡ଼ି ସାଇଡ଼ରେ ବି ଥିଲା। କାକୁଡ଼ି ତ ମରି ଆସିଲାଣି ଗଛ। ଆମେ ବି ବହୁତ କାକୁଡ଼ି ଖାଇଛୁ। କାକୁଡ଼ି ମରି ଆସିଲାଣି ଦେଖନ୍ତୁ, ତଥାପି ଗୋଟେ ଅଛି କାକୁଡ଼ି ଦେଖନ୍ତୁ। ଏପଟ ସାଇଡ଼ରେ ସବୁ ଫୁଲ ଗଛ ଆମର ଲାଗିଯାଇଛି। ମନ୍ଦାର ଗଛ, ଏପଟେ ଟଗର ଗଛ, ଏପଟେ ସୋ ଗଛ। ତାପରେ ଏପଟେ ସେ ଶାଗ ପକାଇ ଦେଇଥିଲା, ଏଥିରେ ଶାଗ ରହିଛି। ଏଠି ବି ବୋଧେ ବି ଶାଗ କି କ'ଣ, ଏଇଟା ମୁଁ କହିପାରିବିନି। ଶାଗ ରହିଛି। ଏପଟେ ବାଇଗଣ ଗଛ, ଏଗୁଡ଼ା ସବୁ ଏବେ ଆଣା ହେଇଛି। କାଲି ବୋଧେ ଆଣା ହେଇକି ରୁଆ ହେଇଛି। ଏପଟେ ବି ବିନ୍ସ ଗଛ ରୋଇ ଦେଇଛି। ଚାରି ମନ୍ଦା ବିନ୍ସ ରୋଇଛି। ଏପଟେ ବାଇଗଣ ଗଛ ରହିଛି। ଏଗୁଡ଼ା ସବୁ କାଲି ହିଁ ରୁଆ ହେଇଛି ବିନ୍ସ ଗଛ। ଏପଟେ ବିନ୍ସ ଉଠିଗଲାଣି, କିଛି ବି ଉଠିନି। ପଛରେ ପକେଇ ଯେଉଁଗୁଡ଼ା ସେଗୁଡ଼ା ଉଠିନି, ଗୁଡ଼ା ଉଠିଗଲାଣି। ଟିକେ ଟିକେ ଗଛ ହେଇଛି ଦେଖନ୍ତୁ ଏପଟ ମନ୍ଦାରେ। ଆଉ ଆପଣମାନେ ତ ଦେଖିଲେ କେତେ ଗଛ ସେ କ'ଣ ରହିଛି। ବୋଉ ସେପଟେ ଶାଗ ବି ବାଛୁଛି। ଶାଗ ବଛା ସରିନି ତାର ଶାଗ। ଆଉ ଏପଟେ ଆମର ଏପଟେ ବି ରହିଛି ସେଇ ବିନ୍ସ ଗଛ। ଏପଟେ ବି ଦେଖନ୍ତୁ ଗୋଟେ କଲରା ଗଛ ହେଇଛି। ଏଇଟା ଏବେ ରୁଆ ହେଇଛି। କଲରା ଫୁଲ ହେଇଛି, ଫଳ ହେଇନି। ଏଇଟା ଦେଖନ୍ତୁ ବଉଳ ଗଛ। ଏପଟେ ପିଜୁଳି ଗଛ, ଡାଳିମ୍ବ ଗଛ ବି ସେପଟେ ଅଛି। ଯେଉଁ ସିଧାରେ ଆମର ଏପଟେ ପିଜୁଳି ଗଛ, ଡାଳିମ୍ବ ଗଛ ଅଛି, ସେପଟେ ସିଧାରେ ବି ପୁରା ଦେଖିବେ, ସେପଟ ସିଧାରେ ବି ଗୋଟେ ପିଜୁଳି ଗଛ ଆଉ ଡାଳିମ୍ବ ଗଛ ହିଁ ଅଛି। ଏପଟେ ଯେଉଁ ସିଧାରେ ଅଛି, ସେପଟେ ସେଇ ସିଧାରେ ଅଛି। ଏଇ ଗୋଲାପ ଗଛକୁ ମୁଁ ରୋଇଥିଲି 7-8 ବର୍ଷ ପୂର୍ବରୁ। ମୁଁ ହିଁ ଗୋଲାପ ଗଛଟିକୁ ରୋଇଥିଲି। ଆଉ ଏପଟେ ଗୋଟେ ବରଗୁଡ଼ି ଗଛ ଆପଣମାନଙ୍କୁ ତ ଦେଖେଇଥିଲି ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ ହେଲା ବେଳକୁ। ଏଗୁଡ଼ା ବି ସେଇଠି ବରଗୁଡ଼ି ଗଛ ଆଉ ରହିଛି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, thank you. ପୁଣି ଏକ ଭିଡ଼ିଓରେ ଦେଖା।